बैगन है 660 है गरीब लोग खाद्य गरीब लोग यहाँ खाते ना भल लोक खाए भल लोक मगे देवे फास्ट फूड मगे देवे। जय जगन्नाथ सांग मैंने शुभ सकाल एवं दिन 9 बाजला बिलु को आसी पनीपरिया घरे ना कि पनीपरिया नहींकर जी सका तो आसी बुलाबूली जापर घर विभिन्न छोटमोट कार्य करागला टमाटो कि दादा टमाटर तुमर ये कौन एकुटिया ना भाग कैसे एकुटिया ये को वैरायटी तुमर ये हाइब्रिड वैरायटी एटा गोटा ग्राम दाम 200 टका गोटे ग्राम मंजीर दाम 200 टका हाइब्रिड वैरायटी जीवा से पटे पनीपरिया बिलु को हां जीवा से पटु जीवा दिल्ली बाहर के अछन ना पळेले अछन ना पुआस थी बोल आज पानी मोडा मोडी नाही ना आज पानी मोडा मोडी नाही ये बिल दीटा कार पड़िया पकड़े कि लगे पग ये पूरा जमी गच्छ लतार जंगलिया टाइप रही गाड़ी नवा ना सैकल हाँ चल टमाटर भी बढ़िया फल होती ना ये हाइब्रिड क्वालिटी हाइब्रिड चिरंजीव ना कौन चिरंजीत ना चिरंजीव ये कोबीटा कार बाहरी जीव किंतु सब पत्र गुड़ा सब कौन कोणा होगा पोक प्रबल ये काकुटी कार दिल्ली बाहर पोई कौन कटा है तुम रबाई तुमर भी लगी बैगण ओहो तुम कम को आस मुझे तुम लगे पूरा कहीं बाली फाली कम बंद अच्छे तो कौन कसीटा आकल होता ना दिल्ली भाई आस आस ताको से बिलटा बा खरा बढ़िलानी टिके टिके आउ एबे पनी परिवारे रोग पोकर प्रादुर्भाव मध्य बढ़ुची चाषी भाई अनेक समय मध्य क्षति सहुची आउ सेमती तो चली लाभ केत गोटे पर दौर तो केत गोटे पर विशेष भल लाभ मिलूना ये कौन दी भेर बैगन लगी कि दादा धला आला बैगन कला बैगनटा दौना कला बैगनटा मंजी नए खाया भारी टेस्ट मिसे की लगे भितर कलाटा भारी स्वाद हाँ फलिया कम धलाटा अधिक फल ना
ଲୁଣା ନଦୀ ଏବେ ପ୍ରାୟତଃ ଶୁଖିଲା, ଅଳ୍ପ ଅଳ୍ପ ପାଣି ଅଛି ସେପଟେ ବନ୍ଧକରରେ, ଯାହା ଗୋଟା ପାଣିର ଧାରଟିଏ ଚାଲିଛି ଆଉ। ଭାଇଙ୍କର ଧଳା ବାଇଗଣ ରେଟ୍ ଅଲଗା, କଳା ବାଇଗଣ ରେଟ୍ ଅଲଗା। ଧଳା କେତେ କଳା କେତେ? ଧଳା କେଜି ହେଉଛି 57 ଟଙ୍କା, ଆଉ କଳା କେଜି ହେଉଛି 157। ମାନେ କଳାରେ କ'ଣ ଗୋଟେ ସ୍ପେଶିଆଲ ଗୁଣ ରହୁଛି? ରହୁଛି, ମାନେ ରୋଗ ଫୋଗ ଭଲ କରୁଛି ନା କ'ଣ? ରୋଗ ଭଲ କରୁଛି, ଡାଇବେଟିସଟାକୁ ବେଶୀ ଭଲ କରୁଛି କଳା ବାଇଗଣ। କଳା ବାଇଗଣ ସେଥିପାଇଁ ହାଇ ରେଟ୍ ଅଛି। ଧନିଆ ପତ୍ର ଯେମିତି ପଡ଼ିଆ ପଡ଼ିଯାଇଛି ବିଲ, କାଁ ଭାଁ ଗୋଟେ ଗୋଟେ ଜାଗାରେ। ଦେଜ ଖିଆ ପିଆ କରୁଛ ନା ନାଇଁ? ମ ଖାଇବ, ମୁଁ ଆଣିନି କିଛି, ଲକକୁ ଯିବ ଯଦି ଖାଇବ। ମୁଁ କ'ଣ ବିଲକୁ ନେଇକିରି ଆସିବି ଟିଫିନ? ମୁଁ କ'ଣ ଜାଣିଛି ଜେଜ ଆଇଛି ବୋଲି? ଓଇ ସବୁ ଛିଣ୍ଡା ହେଇଗଲା, ସାଇଡ଼ ଦିଅ ସାଇଡ଼ ଦିଅ। କହ ଭାଇନା ପଖାଳ ଭାତ? ପଖାଳ ଏବେ ବି ଛାଡ଼ିନି, ପଖାଳ ଜଳଖିଆ ଖାଇକି ଯାଇଥିଲି, ଏବେ ପଖାଳ, ପୁଣି ଦିଟା ତିନିଟା ବେଳକୁ ଗରମ। ଆଜି ବିଲରୁ ଯିବ କେତେବେଳେ? ଦୁଇଟାରୁ ସାଢେ ଦୁଇଟା, ଦୁଇଟାରୁ ସାଢେ ଦୁଇଟା। ଏ ଗଛ ଛାଇ ଅଛି ବୋଲି ଟିକେ ଯାହା ହଉ ଟିକେ ରେଷ୍ଟ ମିଳୁଛି। ଛାଇ କ'ଣ ଆମ ଭାଗ୍ୟରେ ରହୁଛି? ଆଉ ଏଇ ଯେତିକି ସମୟ ଖାଇବୁ ସେତିକି ସମୟ ଛାଇ, ତାପରେ ଚାଲୁ ପୁଣି ଖରାପ। ପଖାଳ ସାଙ୍ଗକୁ ପିଆଜ ଲଙ୍କା ଆଉ ଆମର ପାରମ୍ପରିକ ଯୋଉ ଖାଦ୍ୟ ଆଳୁ ଭର୍ତ୍ତା, ଆଉ ଇଏ ହଉଛି କୃଷକ ଭାଇର ଖାଦ୍ୟ ଆଉ। ଇଏ ଗରିବ ଲୋକ ଖାଦ୍ୟ, ଗରିବ ଲୋକ ଏହା ଖାଇ ନା, ଭଲ ଲୋକ କ'ଣ ଖାଇବେ? ଭଲ ଲୋକ ଖାଇବୁ ମଗେଇଦେବେ, ଫାଷ୍ଟଫୁଡ଼ ମଗେଇଦେବେ, ଖାଇବେ ନା ଆଉ ଇଟିଲି ବରା ଏସବୁ। ଏ କଲରା କ'ଣ ତୋଳା ହେଇଯାଇଛି ଆଗରୁ? ଆଉ ନେଇ ଆସ ଆଉ, କିଲେ ଖଣ୍ଡେ ଦେଇଦେବ କଲରା, ବୁଝିଲ ଦାଦା? ଯନ୍ତ୍ରଟି ସୁବିଧା ହେଉଛି ନା କି ଆମର ଯୋଉ ଏଇ ଯୋଉ ଓଜନ ଯନ୍ତ୍ରଟି? ତା କାପାସିଟି 50 କିଲୋ, 40 ପକେଟରେ ବସିଗଲେ ଚାଲିଲା। ଗୋଟେ କଥା ହେଉଛି, ତମ ବାପା ହେଲା କେତେ? 11 ଫୁଟ ଯୋଉ କହୁଛ ସେଟା କଣ? ଚାକି ନେଇଯିବ କେନ୍ଦ୍ରାପଡ଼ା କଟକ ଜିଲ୍ଲା ବର୍ଡର କତିକି, ଜିଲ୍ଲା ଲୋକଙ୍କୁ ଡାକି ଦବ, ଆକୁ ଗୋଟା ଜିଲ୍ଲା ଲୋକକୁ ପାରିବେନି। ଯେ କେନ୍ଦ୍ରାପଡ଼ା ବାଲା ଜିତିଯିବ, ସେ କଟକ ବାଲା ହାରିଯିବ। ସିଏ କ'ଣ ହେଲା, ବଲ୍ ଯେତେବେଳେ କି ଧର ଆମେ ଖେଳ ଷ୍ଟାର୍ଟ ହେଲା ପରେ ବଲ୍ ଆ ହାତକୁ ତା ହାତକୁ, ସେ ବଲ୍ଟା ଏମିତି ଗଳିକି ଯାଉଛି, ସେ ହାତ ଦେଖିଲା ତ ପାଞ୍ଚ ଜଣ ଗଳି ପଳେଇ। ଏ ଯୋଉ ପାକିସ୍ତାନର ଯୋଉ ଖେଳାଳିଟା ତ, ହଁ ସେ ବହୁତ ଡେଙ୍ଗା, ବହୁତ ଡେଙ୍ଗା। ହିସାବ କରିଦିଅ, ବାଇଗଣ 157 କିଲୋ, ବାଇଗଣ ହେଲା 660 ନା କେତେ? ବାଇଗଣ 660, ହଉ ଦିଲ୍ଲୀ ଭାଇ ଯାଉଛି, ବାଇ ବାଇ କରିଦିଅ। ତମ ବାଇଗଣ ଯାହା ହଉଛି ଯିବ ବୋଧେ ଫରେନକୁ ଯିବ ଆଉ। 157 ପରିବା କଲେକ୍ସନ ସରିଗଲା, ପୋଇ ବାଇଗଣ କଲରା ବନ୍ଧାକୋବି ଏସବୁ ପରିବା ଯାହା ଅଛି
किणा किणी ହେଇଗଲା ଆଉ ଛକରୁ କେବଳ ଟମାଟୋ ନେକି ଯିବା ଟମାଟୋ ବିଲରେ ଅଛି ଯେ ସେ ପାଚିନି ସବୁ ଦାଦା ଜାଗା ହବ ସେ ବିଆଗରେ ହଁ ସେ ପୁଇଟା ବାହା କରିଦେବା ଆଗେ ପୁଇଟା କିଛି ବାହା କରିବା ନାହିଁ ଆଉ କିଛି ବାହା କରିବା ନାହିଁ ନା ମ ଜାଗା ହବ ନାହିଁ କିରି ହବ ହେଇ ଭାଇ ସବୁବେଳେ ଦେଖା ହେଉଛନ୍ତି ଆଉ କ'ଣ ଆଜି ଏତେ ଡେରି ଡେରି କ'ଣ ଟିକେ ବୁଲାବୁଲି କରେ ହେଉଥିଲା ହସ୍ପିଟାଲ ସାଇଡ଼ରେ ବୁଲାବୁଲି ହେଉଥିଲା ତମ ଭଳିଆ ଲୋକ ମିଳିବା କଥା ଆଧ୍ୟାତ୍ମିକ ବାଦ ୟା ସହିତ ସମାଜ ପାଇଁ କିଛି ତ କାମ କରୁଛ ଠାକୁରଙ୍କର ଇଚ୍ଛା ଠାକୁରଙ୍କର ଇଚ୍ଛା ତ ସବୁ ଯିଏ ଯୁଆଡ଼େ ଇଏ ଶରୀର ଆମର ନୁହଁ ଆମେ ଶରୀରକୁ ନେଇ ଚାଲୁ ସବୁବେଳେ ପ୍ରଭୁଙ୍କର ଇଚ୍ଛା ଶରୀର ତାଙ୍କର ପବନ ଟିକେ ବଞ୍ଚିଛି ବୋଲି ସେଇ ବଞ୍ଚିଛନ୍ତି ପବନ ଯାଉ ନ ଜଗା ଥିଲା ସେଇ ମାରିଦେବେ ସେଇ ଦେବତା ସିଏ ସେଇ ଠାକୁର କାଲି ଦେଖା ହବ ଦେଖା କଣ କିରେ ସାନୁ କଣ ପାହାଡ ପାଣି କଣ ଧନ କି ଗୀତ ବୋଲୁଛୁ ଧନ କୋଉ ଗୀତ ବୋଲୁଛି ଧରିଛି ଧରିଛି ମୁଁ ପାହାଡ଼ରେ ଧରିଛି କଣ ଧନ ତୁ ଯା ତଳକୁ ତଳକୁ ଯା ପାହାଡ଼ କିଏ ପାଣି କିଏ କଣ ଜିଗର ବାଲି ନା କଣ ଗୀତ ବୋଲୁଛି ଲିଟିଲ କଣ ଗୀତ କଣ ଗୀତ ପୁରସ୍କାର ମାନେ ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।